ଆରେ ଆମର ଏଇନା ସମସ୍ତେ ଲାଗି ପଡ଼ିଛନ୍ତି, ତା ନା କାହିଁ ଆଗେ ରହିବ, ତମେ ରଖିଥିବ ତା ନା, ତା ନା କାହିଁ ଆଗେ ରହିବ, କଣ ସେ କାର୍ଡ ଉଠେଇଛନ୍ତି, ସେ କେତେ ଦିନ ନେତା, ସେ ଆଇଲେ କିଛି ପଇସା କମେଇଲେ ସେ ସଭା ଆଗେ ରହିଗଲେ, ଆଉ ନିରଞ୍ଜନ ପଟ୍ଟନା ତାର ତାର ଭଳିଆ 20ଟା କିଣିବ, ତା ନା କାହିଁ ରହିବ, ଆମର ଏ ଯୋଉ 20 ଭିତରେ ମୋ ମତ ହେଉଛି, ଏ ଯୋଉ 20 ଜଣ ନିରଞ୍ଜନ ନା ବି ମୁଁ କହୁନି, ଏ 20 ଜଣ ଯୋଉ ଅଛନ୍ତି ଷ୍ଟାଣ୍ଡିଂ କମିଟିର ମେମ୍ବର, ସେମିତି ତାଙ୍କର କ୍ୱାଲିଟି ଅଛି, ତାର କାପାସିଟି ଅଛି, ନିଯୁକ୍ତ ଅଛି, ଯେ 20 ଜଣ ବାଛନ୍ତି, ସେ 20 ଜଣଙ୍କୁ ଲଟେରୀ କରିଦିଅନ୍ତୁ, ଯାହା ନାଁ ଉଠିବ ସମସ୍ତେ ମାନିକି ଚାଲିବ।